କାଲି ଡକା ହଉଛି ଫରେଷ୍ଟ ବାଲାଙ୍କୁ ଶୁଣିଲେନି ଆସିକି ଦେଖି ଯା ବୋଲି ଏଇପଟେ ଗଲେ ଗାଡିରେ। ଧାନ ଅମଳ ବେଳକୁ ଏବେ ଚାଷୀ ମୁଣ୍ଡରେ ଚିନ୍ତା, କାରଣ ଲଘୁଚାପ ବର୍ଷା ଯାହା ଉଜାଡି ନଥିଲା ଏବେ ଉଜାଡି ଦେଇଛନ୍ତି ହାତୀପଲ। ଇଏ ହଉଛି ଟାଙ୍ଗୀ ବ୍ଲକର, ଇଏ ହଉଛି ଯୋଉ ଛଣଗିରି ଗାଁର ଏହି ପାଖାପାଖି ଅଞ୍ଚଳର ଦୃଶ୍ୟ। ରମାବିଲେ ଆମେ ଗାଁରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଚାଷୀମାନେ ଠିଆ ହେଇଛନ୍ତି। ବର୍ଷକର ଅମଳ ସେମାନେ ଆଣିକିରି ଯେତେବେଳେ ଧାନ ବିଲରେ ପଡ଼ିଥିଲା ସେତେବେଳେ ଧାନ ବିଲ କାଟିଲେ ଏବଂ ମୁଣ୍ଡରେ ବୁହାଇକିରି କଳେଇ ଆଣି ଏ ଜାଗାରେ ପହଞ୍ଚେଇଥିଲେ। କିନ୍ତୁ ଗତକାଲି ରାତିରେ ହାତୀ ପଲ ଆସିକି ପ୍ରାୟ 22ରୁ 24 ହାତୀ ଏ ଅଞ୍ଚଳରେ ଆସିକି ପହଞ୍ଚିଛନ୍ତି। ବ୍ୟାପକ କ୍ଷୟକ୍ଷତି କରିଛନ୍ତି, କଳେଇ ସବୁ ଖାଇଯାଇଛନ୍ତି। ତେବେ ଯେଉଁ ଚାଷୀ ଅଛନ୍ତି ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବି ଯେ ଏ ଯେଉଁ ଚାଷ ଆପଣ କରିଥିଲେ ଧାନ ବିଲ ବର୍ତ୍ତମାନ ଉଜୁଡ଼ି ଯାଇଛି ଏବଂ ଆପଣଙ୍କର ଯେଉଁ ଆଣିଥିଲେ କଳେଇ ତାକୁ ସବୁ ହାତୀ ଖାଇଛନ୍ତି, କ'ଣ କେମିତି ଘଟିଲା ଘଟଣା? ଆଜ୍ଞା, ମୋ ନାଁ ତ୍ରିନାଥ ସାମନ୍ତରାୟ। ମୁଁ ନଈ ଆରପଟେ ଚାଷ କରିଥିଲି। ତାକୁ ଧାନ ବର୍ଷା ସକାଶୁ ଓଦା ହେଇଯିବାରୁ ତାକୁ ମୁଣ୍ଡରେ ବୁହାଇ ଆଣିକିରି 1000-1200 କଳେଇ ଏଠି ଥୋଇଥିଲି। ହାତୀ ପଲ ରାତିରେ ଆସିକିରି ଖାଇ ଦେଇକି ଯାଇଛନ୍ତି। ମୁଁ ଦେଖିନି। ଆଉ ଆମର ପ୍ରଶାସନକୁ ଜଣାଉଛି ମୋ କ୍ଷତିପୂରଣ କିଛି ଦେବା ପାଇଁ। ଆଉ ଆପଣଙ୍କର ତ ଏଇ ସବୁ ଯୋଉ ଧାନ କଟା ହେଲା ପରେ ବିଲରେ ପଡିଥିଲା ସେଥିରେ ଯୋଉ ଲଘୁଚାପର ବର୍ଷାରେ ଗଜା ହେଇଯାଇଥିଲା, ଗଜା ହେଇଥିଲା, କ୍ଷତି ହେଇଥିଲା। ସେସବୁ ଆମେ ବୋହିକି ଆଣିଥିଲୁ ଛାଣିକିରି। ଆଉ ଆଣିବା ଏଠି ରଖିଥିଲୁ ସୁରକ୍ଷିତ ଜାଗାରେ ଯେ ହାତୀ ଖାଇ ଦେଇକି ଗଲେ। ଆଉ କେତେ କାଲି ହାତୀ ଆସିଥିଲେ ଏଠି? 22ରୁ 24 ହାତୀ ଆସିଥିଲେ। ଆପଣ ମାନେ ଗ୍ରାମବାସୀ ମାନେ ଅଛନ୍ତି, ଏଇ ଯୋଉ ସମସ୍ୟା ବର୍ତ୍ତମାନ ଦେଖା ଦଉଛି ୟାକୁ ଆପଣ ମାନେ କେମିତି କ'ଣ ସାମ୍ନା କରିବେ? କାରଣ ଆପଣ ଧାନ ଆଣିଲା ପରେ ହାତୀ ଆସିକି ଉତ୍ପାତ କରୁଛି। ଆଜ୍ଞା, କାଲି ରାତି ଯାକ ଜଗିଥିଲୁ, ତାପରେ ପୂର୍ବ ରାତି ଜଗିଥିଲୁ। ଯେହେତୁ ବର୍ଷା ହେଲା ସବୁ ଘରକୁ ପଳେଇଲେ। ହାତୀ 22-24 ହାତୀ ଏଇପଟୁ ଆସିକିରି ଏଠୁ ଖାଇ ତାପରେ ସେପଟ ମାଳ ଖାଇ ଡମଣ ହେଇକି ହାତୀ ପ୍ରବେଶ କଲେ। ତାପରେ ଆମେ ଗ୍ରାମବାସୀ କାଲି ସବୁ ଏକତ୍ରିତ ହୋଇ ହାତୀକି ସବୁ ଏତିକି ପ୍ରଶାସନକୁ ଜଣାଉଛୁ ଯେ ଆମମାନଙ୍କୁ ଟିକେ କୌଣସି ସାହାଯ୍ୟ ସହଯୋଗ କଲେ ଏମାନେ ଚାଷୀ ଟିକେ ଉପକୃତ ହେବେ। ଆପଣ ମାନେ ଗୋଟେ ବନ ଏଇ ଯୋଉ ଫରେଷ୍ଟ ବାଲାଙ୍କୁ ଖବର ଦେଇଛନ୍ତି ଏଠି ହାତୀ ଭଳିଆ ଉତ୍ପାତ କରୁଛି ବୋଲି ଅଞ୍ଚଳ? ଆଜ୍ଞା, କାଲି ଏଇଠି କିନି ଯାଉଥିଲେ ଟାଇମ 8ଟା 8:30 ଭିତରେ ହବ। ତାଙ୍କୁ ଡାକିଲୁ ଆମେ ଯେ ଦେଖିକି ଟିକେ ଯାଆନ୍ତୁ ଧାନ ଯୋଉ କ୍ଷତି ହେଇଛି। ଡାକିଲା ଭିତରେ ସେ ସେମାନେ ଶୁଣିଲେନି, ପଳେଇଲେ ଗାଡି ନେଇକି। ଆଉ କୋଉମାନେ ଥିଲେ ସେମାନେ? ସେମାନେ ରେଞ୍ଜର ଆମର ଫରେଷ୍ଟ ବାଲା ଥିଲେ। ଏବେ ଏବେ ଆପଣ ମାନେ କ'ଣ କରିବେ? ଯୋଉ ଚାଷୀ ମାନେ ଆପଣ ମାନେ ଅଛନ୍ତି ଏତେ କଷ୍ଟ କରି ଧାନ ଅମଳ କଲେ, ବର୍ତ୍ତମାନ ହାତୀ ଖାଇଯାଉଛି, କ'ଣ ଆପଣ ମାନେ କରିବେ? ଆଜ୍ଞା, କରିବୁ କ'ଣ ଆଜ୍ଞା? କିଛି ସହାୟତା ଆମକୁ ସାହାଯ୍ୟ ହେଲେ ସେଥିରେ ଆମେ କିଛି ଉପକୃତ ହବୁ। ଆଉ ଆମର ତ କ୍ଷତି ହେଇଯାଇଛି, ଆପଣ ଆଉ କ'ଣ କରିବୁ ଆଜ୍ଞା? ଏପଟେ କେତେ ହାତୀ ପଲ ଏଇଭଳିଆ ଉପଦ୍ରବ କରୁଛି? 40ରୁ 50 ହାତୀ ଅଛନ୍ତି ଏଇ ପାଖାପାଖି। 15 ଦିନ ହେଲା ଜଗିଲାଣୁ। 40ରୁ 50 ହାତୀ ଏଇ ଗାଁ ଚାରିପଟେ ଅଛନ୍ତି। ଆଉ ପ୍ରଶାସନ ଆମକୁ କିଛି ସାହାଯ୍ୟ ନାହିଁ। ଆମର ସବୁ ଆଜ୍ଞା କ୍ଷତି ପୁରା ବହୁତ କ୍ଷତି ହେଇଯାଇଛି। ଲୋନ୍ ଫୋନ୍ ଆଣିକି ଧାନ କରିଥିଲୁ, ସବୁ ଆମର ଆଜ୍ଞା ସବୁ ଭାସିଗଲା। ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆମେ ଦେଖୁଥିଲେ, ଚିତ୍ର ମଧ୍ୟ ଦେଖୁଥିଲେ, ପାଖାପାଖି ଅଞ୍ଚଳରେ ଯେତେ ବିଲ ସବୁ ରହିଛି ସବୁ ବିଲରେ ହାତୀର ଖୋଜ ପଡ଼ିଛି ବା ପାଦ ଚିହ୍ନ ପଡ଼ିଛି। ଏଠି ଆପଣ ଦେଖୁଥିବେ ଏ କଳେଇ ଗୁଡ଼ିକ ମଧ୍ୟ ହାତୀ ଖାଇବା ପରେ ଏଇଭଳି ଅବସ୍ଥାରେ ପଡ଼ିଛି। ତେବେ ଟାଙ୍ଗୀର ଯିଏ ରେଞ୍ଜର ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାର ସେମାନେ ରିପୋର୍ଟ ଦେଲା ପରେ ତଦନ୍ତ ହେବ। ତେବେ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି ଯେ ବର୍ଷକର ଅମଳ ଏବେ ଆଣିବା ପରେ ଚାଷୀ ଚିନ୍ତାରେ ଅଛି। ଗୋଟିଏ ପଟେ ଲଘୁଚାପର ବର୍ଷା ତାର କ୍ଷତି କରିଛି, ଆଉ ଏପଟେ ହାତୀପଲ ତାର ସବୁ ଉଜାଡ଼ି ଦେଇଛନ୍ତି। ଏବେ ଭରସା ସରକାରଙ୍କର ସାହାଯ୍ୟକୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।